ଏଇଟା ତ ଦିନେଶ ଦାସ ନେଇଥିଲା, 4-5 ବର୍ଷ ହେଲାଣି ସେ ଅଧା କାମ କରି ସେ ପଳେଇ ଯାଇଛି, ଆଉ କାମ କିଛି କରୁନାହିଁ। ରାସ୍ତା ତ ଆଣ୍ଠୁଏ ଖାଲ ହେଲାଣି। ପ୍ରଶାସନ ଅଧିକାରୀମାନେ ତ କହୁଛନ୍ତି ଯେ ହଁ ଦିନେଶ ଦାସଙ୍କୁ କହିବା, ଆଉ କାହିଁ କିଛି ପ୍ରତିକାର କିଛି କରିନାହାନ୍ତି। ସରକାରକୁ ଅନୁରୋଧ ଯେ ଏ ରାସ୍ତାଟା ଯେମିତି କମ୍ପ୍ଲିଟ୍ ହଉ, ଆଉ ଲୋକମାନେ ହଇରାଣ ହୁଅନ୍ତୁନି। ଏ ରାସ୍ତାରେ ତ ବର୍ଷା ଦିନେ ବି ପାଣି ପୁରା ଆବଡ଼ା ଖାବଡ଼ା ପାଣି ଜମି ରହୁଛି, ଆଉ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଠି କାମ ତ ଅଧା ଚାଲିଥିଲା, ଆଉ ଏବେ ତ ବନ୍ଦ ହେଇଛି କାମ। ଖାଲଖମାରେ ଭର୍ତ୍ତି ବଡ଼କାଟି ପଞ୍ଚାୟତର ଏହି ରାସ୍ତା ରାସ୍ତା କାମ ଅଧା କରି ଠିକା ଦାଡ଼ୁଛୁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଡ଼କାଟି ପଞ୍ଚାୟତର ବଡ଼କାଟି ଠାରୁ ଛଣପାଳ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରାସ୍ତା କାମ ଅଧାରୁ ଛାଡ଼ି ଠିକା ଦାଡ଼ୁଛୁ। ଅଧା ପନ୍ତରିଆ ହୋଇ ପଡ଼ିଥିବା ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି, ଯେଉଁଥିରେ ପ୍ରତିଦିନ ଶତାଧିକ ଲୋକ ଯାଞ୍ଚ କରୁଛନ୍ତି। ବର୍ଷା ଦିନେ ଅବସ୍ଥା ସେଠି ଶୋଚନୀୟ, ଜରୁରୀ ସମୟରେ ଏହି ରାସ୍ତା ଦେଇ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ସ୍କୁଲ ଯିବାବେଳେ ଅନେକ ଛୋଟ ପିଲା ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ଆଜ୍ଞା ହେଲାଣି 4-5 ବର୍ଷ ଏଭଳିଆ ପଡ଼ିଛି ମଲା ଅବସ୍ଥାରେ, ଜମା ବି ତ ଆସୁନି ରାସ୍ତାରେ। ପ୍ରତ୍ୟେକ ଦିନ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି ଆସୁଛନ୍ତି କାମ ପାଇଁ ପାଖ ବଜାରକୁ, ରାଇରଙ୍ଗପୁର ବଜାରକୁ, ଆଉ ଆସିଲା ବେଳକୁ ଅନ୍ଧାର ହେଉଛି। କିନ୍ତୁ ଆସିଲା ବେଳକୁ କିଏ ବିଲ ପଟେ, କିଏ କେଉଁଠି, ଗାଢିଆ ଗାତ ଏଠି ସବୁ ଇଏ ହେଇକି ଘରକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧା, ବହୁତ ଅସୁବିଧା ଭୋଗ କରୁଛନ୍ତି। ଏଇଟା ତ ବହୁତ ଅସୁବିଧା ହେଉଛି ଆଉ, କେତେ ହଇରାଣ ହେଉଛି, ବହୁତ ହଇରାଣ। ରାତି ହେଇଯାଉଛି ବହୁତ, 7-8 ହେଇଯାଉଛି, ଏଇ ଯେଉଁ ପାଣି କାଦରେ ଯିବା ବେଳକୁ ବହୁତ ଅସୁବିଧା ହେଉଛି। ଏଇ ରାସ୍ତାଟା ହଉ ଆମେ କହୁଛୁ, ରାସ୍ତା ତ ଆଜ୍ଞା ଦେଖୁଛନ୍ତି ବହୁତ କଦର୍ଯ୍ୟ ହେଇଛି। ଏଇ ଅଳ୍ପ ଦିନ ହେଲା, 2 ଦିନ ଆଗରୁ ବର୍ଷା ହେଇଥିଲା, ଗାତ ଗାଡ଼ରେ ବହୁତ ପାଣି ଅଛି, ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏଇଟା ହେଉଛି ଆମର ଭରଣ୍ଡିଆ ନଦୀ ପୋଲଠୁ ବଣକାଟି ପର୍ଯ୍ୟନ୍ତ ରାସ୍ତାଟା ହେଇଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ସେ ନେଇଥିଲେ ପ୍ରାୟ, ମୋତେ ଯାହା ଲାଗୁଛି, ସେ ଦିନେଶ ଦାସ ନା କିଏ ନେଇଥିଲେ ବୋଧେ। ଅଧା ପନ୍ତରିଆ କାମ ହେଇଛି, ଏଠି ସେଠି କାମ କରୁଛନ୍ତି, କାମର କିଛି ଇଏ ନାହିଁ। ତ ଆମେ ଗ୍ରାମବାସୀ ବହୁତ ହଇରାଣ ହେଉଛୁ। ଆମେ ଉଚ୍ଚ ପଦାଧିକାରୀ ଯେ ହେଉ, କଲେକ୍ଟର ହେଉ କି ସବ୍ କଲେକ୍ଟର ହେଉ, MLA MP ସମସ୍ତଙ୍କୁ ଆମେ ଜଣାଇଥିଲୁ ଆମର ଦୁଃଖ, କିନ୍ତୁ କାମ କିଛି ହେଲା ନାହିଁ। ତ ବର୍ତ୍ତମାନ ଆମେ ଚାହୁଁଛୁ, ଯଦି ଆଗାମୀ ଦିନରେ ରାସ୍ତା ଠିକ୍ ନହୁଏ, ତ ଆମର ଗ୍ରାମବାସୀ ଆମେ ସ୍ଥିର କରିଛୁ ଯେ କଲେକ୍ଟର ହେଉ କିମ୍ବା ସବ୍ କଲେକ୍ଟର ଅଫିସ୍ ଗାଡ଼ା ହେବ, ତାପରେ ଯାହା ନିଷ୍ପତ୍ତି ନେବେ ଆଉ। ରାସ୍ତାର ଦୁରାବସ୍ଥା ନେଇ ଛଣପାଳ ଗ୍ରାମବାସୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, RD ଅଧିକାରୀଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଜଣେ କନିଷ୍ଠ ଯନ୍ତ୍ରୀଙ୍କ କହିବା କଥା ଯେ ରାସ୍ତା କାମ ଆମ ହାତରେ ନାହିଁ, ସମ୍ପୃକ୍ତ ଠିକାଦାର କିମ୍ବା ଉପରିସ୍ଥ ଅଧିକାରୀ ହିଁ ଏ ବିଷୟରେ କହିପାରିବେ। ଆଚ୍ଛା, ସେଇଟା ବଣକାଟି ଭରଣ୍ଡିଆଟା ଆପଣଙ୍କର ବର୍ତ୍ତମାନ ସେଇଟା ରିସାଇନ୍ରେ ପଳେଇ ଯାଇଛି, ବୁଝିପାରିଲେ? ସେ ଏଜେନ୍ସି ପାଖରୁ ହଁ, ଏଇଟା ଗୋଟେ ନୂଆ ଏଗ୍ରିମେଣ୍ଟ ହବ ଆଜ୍ଞା, ସିଆଡୁ ଆସିନି ସେଟା ରିସାଇନ୍ ପେପରଟା ଆସିଲେ ସିନା ଆମେ କଣ କରିପାରିବା। ଆର ସମାଧାନର ରାସ୍ତା ଆମ ହାତରେ ବି ନାହିଁ ଆଜ୍ଞା, କାହିଁକି ନା ଯଦି ଓପୁରୁ ତାର ଆସିଲା ଲେଟର, ଏଟା ତ ତାରକନାଥ ଦାସ ନା ଆପଣଙ୍କର ଲୋକାଲ ଲୋକ, ଆଚ୍ଛା ବଡ଼ ଏଜେନ୍ସି, ତାଙ୍କର ଯେହେତୁ ରିସାଇନ୍ ପାଇଁ ଯାଇଛି ସେଠିକି, କୋଉଠି ଚିଫ୍ ଇଞ୍ଜିନିୟର ଅଫିସ ଯାଇଛି, ଏଟାକୁ EIC କରିବେ, ଇଞ୍ଜିନିୟରିଂ ଚିଫ୍ କରିବେ। ପ୍ରଶ୍ନ ଉଠୁଛି, ଦୀର୍ଘ ଦିନରୁ ଆରମ୍ଭ ହୋଇଥିବା ଏହି ରାସ୍ତା କାମ ଅଧାରେ କାହିଁକି ବନ୍ଦ ହେଲା? ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶାସନିକ ଅଧିକାରୀମାନେ କାହିଁକି ଅଣଦେଖା କରୁଛନ୍ତି, ଆଉ କେତେଦିନ ଧରି ଏଭଳି ଦୁର୍ଦ୍ଦଶା ଭୋଗିବେ ଗ୍ରାମବାସୀ? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।